ଅକ୍ସିଜେନ୍ ର କଳାବଜାରୀ ଏବଂ ବିଭିନ୍ନ ଇନଷ୍ଟ୍ରୁମେଣ୍ଟାଲ କଥା କହିବା, ସେଠି କଳାବଜାରୀ ହେଉଛି କି ନାହିଁ ତାକୁ ନେଇକି ବର୍ତ୍ତମାନ ଡ୍ରଗ୍ସ କଣ୍ଟ୍ରୋଲ ବିଭାଗ ତରଫରୁ ବିଶେଷ କରିକି ବିଭିନ୍ନ ସ୍ଥାନରେ ମଧ୍ୟ ଚଢ଼ାଉ କରାଯାଉଛି। ଗତକାଲି ମଧ୍ୟ ଗୋଟେ ଦୋକାନରେ ଚଢ଼ାଉ କରାଯାଇଥିଲା, ଆଜି ମଧ୍ୟ ଯେଉଁଭଳି ଭାବରେ କ୍ରିଷ୍ଣା ଡ୍ରଗ୍ସ ଏଣ୍ଡ ଇନଷ୍ଟ୍ରୁମେଣ୍ଟାଲ ସେହି ଦୋକାନ ଉପରେ ମଧ୍ୟ ଚଢ଼ାଉ କରାଯାଇଛି। ଆପଣ ପୁରା ଚିତ୍ର ଦେଖୁଛନ୍ତି ଯେ ପ୍ରତ୍ୟେକଟି ଇନଷ୍ଟ୍ରୁମେଣ୍ଟର ଜିନିଷକୁ ଦେଖୁଛନ୍ତି, କେତେ ଦର ରହିଛି, କେତେ ଦରରେ ବିକ୍ରି କରୁଛନ୍ତି, କାଗଜପତ୍ର କ'ଣ ରହିଛି, ସବୁକୁ ନେଇକି ନିଶ୍ଚିତ ଭାବେ କହିପାରିବା। ବ୍ରହ୍ମପୁର ଇନ୍ସପେକ୍ଟର ଯିଏ ଦାୟିତ୍ୱରେ ଯିଏ ରହିଛନ୍ତି ସାର୍ ମଧ୍ୟ ତନତନ କରିକି ଯାଞ୍ଚ କରୁଛନ୍ତି ଯେ ଅଭିଯୋଗ ହେଉଛି ଯେ ଯେଉଁଭଳି ଭାବରେ ମାର୍କେଟରେ ସମ୍ପୂର୍ଣ୍ଣ ଭାବେ କଳାବଜାରୀ ହେଉଛି ତାକୁ ନେଇକି ବିଭିନ୍ନ ଅଭିଯୋଗ ଆସିବା ପରେ ଏଭଳି ଭାବରେ ଗୋଟେ ଚଢ଼ାଉ ରହିଛି। ସିଧାସଳଖ ଆଲୋଚନା କରିବା ଆମ ସହିତ ଅଛନ୍ତି ବ୍ରହ୍ମପୁର ଡ୍ରଗ୍ସ ଇନ୍ସପେକ୍ଟର ମଧ୍ୟ ରହିଛନ୍ତି, ସାର୍ ଆଲୋଚନାକୁ ସ୍ୱାଗତ କରୁଛି। ଗତକାଲି ଠାରୁ ଆଜି ପର୍ଯ୍ୟନ୍ତ ଏଭଳି ଭାବରେ ହଠାତ୍ ଏମିତି ଗୋଟେ ଚଢ଼ାଉ କରାଗଲା, କ'ଣ ଅଭିଯୋଗ ରହିଥିଲା କେମିତି? ନା, ଆମକୁ ଆକ୍ଚୁଆଲି ଅଭିଯୋଗ ହେଲା ଯେ ଏମାନେ ଅକ୍ସିଜେନ୍ ସିଲିଣ୍ଡରର କଳାବଜାରୀ କରୁଛନ୍ତି ବୋଲି। ମାନେ ତାଙ୍କର ନିର୍ଦ୍ଧାରିତ ଦର ତ କିଛି ସେମିତି ନାହିଁ, କିନ୍ତୁ ତାଙ୍କର ପରିଚୟରୁ ତିନି ଗୁଣା ଚାରି ଗୁଣା ବୋଲି ବିକୁଛନ୍ତି ବୋଲି ଅଭିଯୋଗ ହେଲା। ସେ ତାରି ଫଳରେ ଆମେ ଆଙ୍କୁ ରେଡ୍ କଲୁ, ରେଡ୍ ଫଳରେ ପାଇଛୁ କିଛିଟା। କାଲି ଗତକାଲି ଆମେ 10ଟା ଖଣ୍ଡେ ସିଲିଣ୍ଡର ସିଜ୍ କରୁଛୁ, ଆଜି ମଧ୍ୟ ଚାଲିଛି, ଆହୁରି ବି ରେଡ୍ ହେବ। ଆଚ୍ଛା ସାର୍, ଆଜି କେଉଁଠି କେଉଁଠିକି ଯାଇଥିଲେ ନା ଏଠିକି ଆସିଛନ୍ତି, କ'ଣ ଦେଖୁଛନ୍ତି? ଡକ୍ୟୁମେଣ୍ଟ ଦେଖୁଥିଲେ, ଆମେ ମଧ୍ୟ ଦେଖୁଥିଲୁ ଚିତ୍ର, କ'ଣ କିଛି ତ୍ରୁଟି ଦେଖୁଛନ୍ତି କି? ନାଇଁ, ଆମେ ଆକ୍ଚୁଆଲି ତାଙ୍କର ପରଚେଜ୍ ଇଏଟା ଦେଖୁଛୁ, ପରଚେଜ୍ରେ ସେମାନେ କେତେ ଟଙ୍କାରେ କିଣିଛନ୍ତି, ଆକ୍ଚୁଆଲି କେତେ ଟଙ୍କା ବିକିବା କଥା, ସେଇ ହିସାବରେ ଆମେ ତାଙ୍କୁ ପରଚେଜ୍ ବିଲ୍ ଆଣ୍ଡ ସେଲ୍ ବିଲ୍ ଦେଖିବା ପାଇଁ ଇଏ କରୁଛୁ, ଆଉ ସେଇଟା କି ଆମେ ତାକୁ ଭେରିଫାଏ କରୁଛୁ। ଆଚ୍ଛା, କିଛି ତ୍ରୁଟି ପରିଲକ୍ଷିତ ହେଉଛି କି ଯେ ଯେଉଁଭଳି ଭାବରେ ଯେମିତି ଅଭିଯୋଗ ଆପଣମାନଙ୍କୁ ହେଉଛି ଯେ ଚଢ଼ା ଦରରେ ବିକ୍ରି କରାଯାଉଛି, ଅହେତୁକ ଦର ବୃଦ୍ଧି କରାଯାଉଛି, ଯେ ଲୋକମାନେ ଯେଉଁ ଆକ୍ରାନ୍ତମାନେ ଅଛନ୍ତି, କୋଭିଡ଼ ଆକ୍ରାନ୍ତ ହୁଅନ୍ତୁ ବା ଯେଉଁମାନେ ଇନଷ୍ଟ୍ରୁମେଣ୍ଟ କିଣିବା ପାଇଁ ଆସୁଛନ୍ତି, ସେମାନଙ୍କ ଉପରେ ଗୋଟେ ଭାରି ପଡ଼ିଯାଉଛି? ନିଶ୍ଚୟ ନିଶ୍ଚୟ, କାରଣ ଏମାନଙ୍କର ଆକ୍ଚୁଆଲି ଆମର ଯିଏ ବି କିଣୁଛନ୍ତି ତାଙ୍କୁ ଅନୁରୋଧ କରାଯାଉଛି ଯେ ସେମାନେ ପରଚେଜ୍ ମାନେ ଯେତେବେଳେ କିଣୁଛନ୍ତି ତାର ବିଲ୍ ନିଅନ୍ତୁ। ବିଲ୍ ନେଲା ଫଳରେ ଆମେ ତାଙ୍କ ଉପରେ କିଛି ଗୋଟେ କାର୍ଯ୍ୟାନୁଷ୍ଠାନ ନେଇପାରିବୁ, ଯେ ଅଧିକ ଦର ନେଲେ କି କ'ଣ ନେଲେ ଆମେ ଜାଣିପାରିବା। ଆଜ୍ଞା, ନିହାତି ଏବେ ଯେମିତିକି ଆମେ ଆଲୋଚନା କରିଥିଲେ ସାର୍, ଆଉ ଗୋଟେ ଶେଷ ପ୍ରତିକ୍ରିୟା ନେବି, ଆଗକୁ କେମିତି ଏ ଯେଉଁ ଚଢ଼ାଉ କରାଯାଉଛି ଆଗକୁ ଏହାର କିଛି କିଛି କ୍ଲିନିକ୍ ମଧ୍ୟ ଆଗୁଆ ସୂଚନା ପାଇକି ବନ୍ଦ କରିଦେଉଛନ୍ତି, ସେମାନେ ଦୋକାନ ବନ୍ଦ କରିଦେଉଛନ୍ତି, ସେତିକି ଭିତରେ ସଜାଗ ରହିଯାଉଛନ୍ତି, ଗୋଟେ ଅଚାନକ ଚଢ଼ାଉର କେମିତି ପ୍ରକ୍ରିୟାକରଣ ହୋଇପାରିବ, କେମିତି ଟିମ୍ ଗଠନ ହୋଇପାରିବ? ନାଇଁ, ଆମେ ଅଚାନକ ଚଢ଼ାଉ କରିବୁ, ଆହୁରି ବି ଅଧିକ ହେବ। ଏବେ କ'ଣ ହେଉଛି, ସେମାନେ ବିଭିନ୍ନ ସୋର୍ସରୁ ଖବର ପାଇଗଲା ପରେ ସେମାନେ ତାଙ୍କର ବନ୍ଦ କରିଦେଉଛନ୍ତି କିମ୍ବା ଲୁଚାଇ ଦେଉଛନ୍ତି ବୋଲି ଆମେ ଅଭିଯୋଗ ପାଉଛୁ। ନେକ୍ସଟ ଟାଇମ୍ରେ ଆମେ ଅଚାନକ ଚଢ଼ାଉ କରିବୁ, ଆହୁରି କାର୍ଯ୍ୟାନୁଷ୍ଠାନ ନେବୁ। ନିଶ୍ଚିତ ଭାବେ ଆମେ ଯେମିତିକି ଆଲୋଚନା କରୁଥିଲେ ଯେ ସାର୍ ମଧ୍ୟ ପ୍ରତିକ୍ରିୟା ଦେଉଥିଲେ ଯେ ଯେଉଁଭଳି ଭାବରେ ପ୍ରତିକ୍ରିୟାରେ କହୁଥିଲେ ଗୋଟିଏ ପରେ ଗୋଟିଏ ସର୍ଜିକାଲ ଦୋକାନକୁ ମଧ୍ୟ ଚଢ଼ାଉ କରାଯାଉଛି, ଆମେ ଆଲୋଚନା କରିବା ଯେଉଁ ଦୋକାନ କିଛି ସମୟ ପୂର୍ବରୁ ମଧ୍ୟ ଚଢ଼ାଉ କରାଯାଉଥିଲା। ଆଜ୍ଞା, ଗତକାଲି ମଧ୍ୟ ଆପଣ ଜାଣନ୍ତି ଯେ ବିଭିନ୍ନ ଦୋକାନରେ ଚଢ଼ାଉ ହୋଇଥିଲା, ଆଜି ମଧ୍ୟ ଚଢ଼ାଉ ହୋଇଥିଲା, କିଛି ତ୍ରୁଟି ପରିଲେ ସେମିତି କିଛି ହେଇଛି କି, କେମିତି ଦେଖୁଛନ୍ତି? ଆମର ଏଠି କିଛି ହେଇନି ବର୍ତ୍ତମାନ, ଅଲଗା କୌଣସି ଜାଗାରେ ସେମାନେ ଚଢ଼ା ରେଟ୍ରେ ବିକ୍ରି କରୁଥିଲେ ବୋଲି ସେମାନଙ୍କୁ ସାର୍ ଧରିଛନ୍ତି, କିନ୍ତୁ ଆମେ ସେ ଜିନିଷ ରଖୁନୁ, ଆମେ ଖାଲି ପଲ୍ସ ଅକ୍ସିମିଟର ରଖୁଛୁ, ପଲ୍ସ ଅକ୍ସିମିଟର ଯାହା କହୁଛି ମିନିମମ୍ 10-20% ଆମେ ଏଡ୍ କରିକି ବିକୁଛୁ, ବିଲ୍ରେ ଆଣୁଛୁ, ବିଲ୍ରେ ବି ବିକୁଛୁ। ଆମେ 10-15 ପିସ୍ ଆଣୁଛୁ ବିକୁଛୁ, ତାପରେ ପୁଣି ଯାଇକି 15 ପିସ୍ ଆଣୁଛୁ, ଆମେ ରିଟେଲ୍ରେ ଯାହା ବିକୁଛୁ ସାର୍। ହଁ, ଗୋଟେ ମହାମାରୀ ସିଚୁଏସନ୍, ଏମିତି ଗୋଟେ ବ୍ୟବସାୟୀମାନେ ଯେଉଁ ଏମିତି ଗୋଟେ କରୁଛନ୍ତି, ଆପଣ ଗୋଟେ ପେସାଦାର ବ୍ୟବସାୟୀ ମଧ୍ୟ ଅଛନ୍ତି, ପରିବାର ଚଳେ, ଆଉ ଗୋଟିଏ ପରିବାର ହଇରାଣ ହରକତ ହେଉଛନ୍ତି, କେମିତି ଦେଖନ୍ତି? ଏଇଟା ଠିକ୍ ନାହିଁ ସାର୍, ବର୍ତ୍ତମାନ ଜଣେ ସାର୍ ଇଏରେ ଅଛନ୍ତି, ଆମେ ସେଇଟାକୁ ତିନି ଗୁଣ ରେଟ୍ କରି ବିକିବା ସେଇଟା ଆମ ଉପରେ ହିଁ ପଡ଼ିବ, ଭଗବାନ ବୋଲି ଜଣେ ଅଛନ୍ତି। ଆଜ୍ଞା, ଆମେ ଯଦି ସେତିକି ରେଟ୍ରେ ବିକୁଛୁ ଆମର କୌଣସି କ୍ଷେତ୍ରରେ ବି ସେମିତି ହେଇପାରିବ। ଆଜ୍ଞା, ସେ ତାର ତିନି ଗୁଣ କ'ଣ 5 ଗୁଣ ଖର୍ଚ୍ଚ ହେଇଛି। ଆପଣଙ୍କର ଦୋକାନରେ ସବୁ କିଛି ଜିନିଷ ଠିକ୍ଠାକ୍ ରହିଛି, ଦରଦାମ ଠିକ୍ଠାକ୍ ରହିଛି, ସାର୍ ବି ଦେଖିଲେ ଚେକ୍ କଲେ କିଛି ସେମିତି କାଗଜପତ୍ର ଲାଇସେନ୍ସରେ କିଛି ପ୍ରୋବ୍ଲେମ୍ ରହିଛି? ନା, ଲାଇସେନ୍ସ ପ୍ରୋବ୍ଲେମ୍ ନାହିଁ, ସେଇଟା ଆମର ବର୍ତ୍ତମାନ ଦୋକାନ ଟ୍ରାନ୍ସଫର୍ ଚେଞ୍ଜ ହେବାର ଅଛି, ତ ସେଇଥିପାଇଁ ତାକୁ ଡିଏଲ୍ ଚେଞ୍ଜ କରିବା ପାଇଁ ଆଉ 3 ମାସ ଅଛି, 3 ମାସ ପରେ ଆଉ ଗୋଟେ ନୂଆ ରୁମ୍କୁ ନେଇ ସାରିଲା ପରେ ସେଇଟା ଗୋଟେ ନୂଆ ଲାଇସେନ୍ସ କରାହେବା ପାଇଁ ମୁଁ ଆପ୍ଲାଏ କରିକି ଆସିଛି। ନିଶ୍ଚିତ ଭାବେ ଆମେ ଆଲୋଚନା କରୁଥିଲେ ଯେ ଗୋଟିଏ ପରେ ଗୋଟିଏ ସର୍ଜିକାଲ ଦୋକାନ କଥା କହିବା ବା ଅକ୍ସିଜେନ୍ ସିଲିଣ୍ଡର ଯେଉଁମାନେ ରଖୁଛନ୍ତି ଅହେତୁକ ଚଢ଼ା ଦରରେ ବିକ୍ରି କରୁଛନ୍ତି, ଗତକାଲିର ମଧ୍ୟ ଦୃଶ୍ୟ ଅଭାବନ ଦୃଶ୍ୟ ଆସିଥିଲା ପାଇଖାନା ଭିତରୁ, କେମିତି ଅକ୍ସିଜେନ୍ ସିଲିଣ୍ଡର ବାହାରିଥିଲା, ଆଜି ମଧ୍ୟ ଗୋଟେ ରକମର ଚଢ଼ାଉ ଚାଲିଛି, ତ ଆଶା କରିବା ହୁଏତ ବ୍ୟବସାୟୀମାନେ ସେମାନେ ସେମାନଙ୍କର ମାନବିକତା ଦେଖାଇବେ, ଲୋକମାନେ କେମିତି ଠକାମିର ଶିକାର ହେଉଛନ୍ତି ତାକୁ ଦୃଷ୍ଟିରେ ରଖିବେ, ମହାମାରୀରେ ଏଭଳି ଭାବେ ସମସ୍ତେ ମଧ୍ୟ ସଚେତନ ହେବା ଦରକାର, ସେମାନେ ମଧ୍ୟ ମାନବିକତା ଦେଖାଇବାର ଆବଶ୍ୟକତା ରହିଛି। ବ୍ରହ୍ମପୁରର କ୍ୟାମେରା ପର୍ସନ୍ ଶୁଭେନ୍ଦୁଙ୍କ ସହିତ ପୀତାମ୍ବର ନାହକ ଅର୍ଗସ ନ୍ୟୁଜ୍।